ଜୟ ଜଗନ୍ନାଥ। ମାଇଁ ଜଗନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। କଳସ କିପରି ସ୍ଥାପନ କରିବା ଏହି ଟପିକ୍ ଉପରେ ମୁଁ ଭିଡ଼ିଓ ସେୟାର କରୁଛି। କଳସ, ଘଟ ଏବଂ କୁମ୍ଭ ଏହି ତିନୋଟି ଯାକ ଜିନିଷ ସମ୍ପୂର୍ଣ୍ଣ ଭିନ୍ନ। କଳସ ସମସ୍ତ ପୂଜାରେ ସ୍ଥାପନ କରାଯାଏ। ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ପଢ଼ାଯାଇ କଳସ ସ୍ଥାପନ କରାଯାଏ। ଗୃହସ୍ଥମାନେ ମଧ୍ୟ ବିନା ମନ୍ତ୍ରରେ ନିଜର ଭକ୍ତି ଭାବରେ ଘର ପୂଜାରେ କଳସ ସ୍ଥାପନ କରାଯାଏ। କଳସରେ ଠାକୁର ଉପରୁ ତଳ ପର୍ଯ୍ୟନ୍ତ ରହିଥାନ୍ତି। ପ୍ରଥମେ କେଉଁ ଠାକୁର ପୂଜା ପାଆନ୍ତି? ଗଣେଶ ପୂଜା ପାଆନ୍ତି। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ସେଥିଲାଗି ତାଙ୍କୁ ପ୍ରଥମେ ପୂଜା କରନ୍ତି। ତାଙ୍କ ପରେ ବରୁଣ, ନବଗ୍ରହ, ଇନ୍ଦ୍ର ଆଦି 10 ଦିଗପାଳ ଏହି ସମସ୍ତ ଦେବାଦେବୀ ପୂଜା ପାଆନ୍ତି। କଳସ ସ୍ଥାପନ ପାଇଁ ପ୍ରଥମେ ଆମ୍ବପତ୍ର ଦରକାର। ଯଦି କଳସ ଅଧିକ ଦିନ ପାଇଁ ସ୍ଥାପନ କରୁଛନ୍ତି, ଯେମିତିକି ମୋ ଠାକୁର ଘରେ କଳସ ସବୁଦିନେ ଏମିତି ସ୍ଥାପନା ହୋଇ ରହିଛନ୍ତି। ଯଦି କଳସ ଅଧିକ ଦିନ ପାଇଁ ସ୍ଥାପନ ହୋଇ ରହିଲେ, ସେ ସମୟରେ ଆମେ ଶୁଖିଲା ନଡ଼ିଆ ବା ପାଚଲା ନଡ଼ିଆ ବ୍ୟବହାର କରିବା। ଅଷ୍ଟପ୍ରହରୀ ଯେକୌଣସି ପୂଜାରେ ଆମେ କଳସ ସ୍ଥାପନ କଲେ ପଇଡ଼ ବା ଡାବ ବ୍ୟବହାର କରିଥାଉ। ଅଧିକ ସମୟ ପାଇଁ କଳସ ସ୍ଥାପନ କଲେ ଶୁଖିଲା ନଡ଼ିଆର ବ୍ୟବହାର କରିଥାଉ, ଯାହା ଭିତରେ ପାଣି ଥିବ। କଳସ ଉପରେ ଯଦି ଦୀର୍ଘ ଦିନ ପାଇଁ ପଇଡ଼କୁ ବସାଇବେ, ତାହେଲେ ପଇଡ଼ ସଡ଼ିଯାଇଥାଏ। ସେଥିପାଇଁ ଦୀର୍ଘ ଦିନ ପାଇଁ ନଡ଼ିଆକୁ ପଇଡ଼କୁ ଯେତେବେଳେ ଆମେ କଳସ ଉପରେ ସ୍ଥାପନ କରିଥାଉ, ପଇଡ଼ର ଦୁଇଟି ନାସି ରହିଥିବା ଦରକାର। ବଡ଼ ନାସିଟି ଉପରକୁ ରହିବ, ଛୋଟ ନାସିଟି ତଳକୁ ରହିବ। ପ୍ରଥମେ ଯେଉଁ ସ୍ଥାନରେ କଳସ ସ୍ଥାପନ କରିବେ, ସେହି ସ୍ଥାନରେ ଭଲ ଭାବରେ ଗୋମୟରେ ବା ଗଙ୍ଗା ଜଳରେ ଭଲ ଭାବରେ ପବିତ୍ର କରିନେବେ ବା ପୋଛି ନେବେ। ତାପରେ ଅଷ୍ଟଦଳ ପଦ୍ମ ତ୍ରିକୋଣ ମଣ୍ଡଳ ଭିତରେ ଅଙ୍କନ କରିବେ। ଅଷ୍ଟଦଳ ପଦ୍ମ କହିଲେ 8ଟି ବିଶିଷ୍ଟ ପାଖୁଡ଼ା ବା ତ୍ରିକୋଣ ମଣ୍ଡଳ ମାନେ 3ଟି ରେଖା ମିଶିଥିବ। ସେଥିରେ ତ୍ରିକୋଣ ମଣ୍ଡଳ ବା 2ଟି ତ୍ରିଭୁଜ ପରି ଆପଣ ଅଙ୍କନ କରିବେ। ତାପରେ ମୁଁ ଆମ୍ବପତ୍ରକୁ ମଧ୍ୟ ପୂଜା କଳସରେ ବ୍ୟବହାର କରାଯିବ, ସେଥିଲାଗି ମୁଁ ଆମ୍ବପତ୍ରକୁ ଚନ୍ଦନ ସିନ୍ଦୁରରେ ସଜାଇ ନେଇଛି ଏବଂ ଝୋଟି ଉପରେ କାଠର ପିଢ଼ାଟିଏ ନେଇ ଝୋଟି ପକାଇ ଦେଇଛି। ତାପରେ ଟିଏ କଦଳୀ ପତ୍ର ରଖିଛି। ରଖିଲା ପରେ ତାପରେ ଶୁକ୍ଳ ଧାନ ମଧ୍ୟ କିଛି କଦଳୀ ଉପରେ ଦେଇଛି। ଶୁକ୍ଳ ଧାନ ବଦଳରେ ଅରୁଆ ଚାଉଳ ମଧ୍ୟ ନେଇପାରିବେ ଏବଂ କଳସରେ ଚନ୍ଦନ ସିନ୍ଦୁରରେ ଭଲ ଭାବରେ ସ୍ୱସ୍ତିକ କରିପାରିବେ।
ଲଗେଇ କରିବେ। କଳସଙ୍କୁ ଶୁକ୍ଳ ଧାନ ଉପରେ ବସାଇବେ। କଳସରେ ଜଳ ଦେବେ। କଳସରେ ଶୁଦ୍ଧ ଜଳ ଦେବେ। କଳସରେ ବାସି ଜଳ ସ୍ଥାପନ କରାଯାଏ ନାହିଁ। ବାସି ଜଳ କହିଲେ ଟାଙ୍କି ଜଳ। କଳସ ଭିତରେ ବା ଜଳରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ କିଛି ପକାଇବେ। ତାପରେ ଆମ୍ବ ପତ୍ର ରଖିବେ। ନଡ଼ିଆ ମଧ୍ୟ ରଖିବେ କଳସ ଉପରେ। ତାପରେ କଳସଙ୍କୁ ଚନ୍ଦନ ସିନ୍ଦୁର ଲଗାଇଦେବେ। ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇ ନେବେ। କଳସଙ୍କୁ ଗୋଟିଏ ବସ୍ତ୍ର ଅର୍ପଣ କରିନେବେ। କଳସଙ୍କୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧେଇଲେ ସୁନ୍ଦର ଦିଶେ। ଗଣେଶଙ୍କର ଲାଲ ରଙ୍ଗ। କଳସଙ୍କୁ କଳସରେ ଦୁବ, ବରକୋଳି ପତ୍ରରେ ସଜେଇ ନେବା। ଏବଂ ଦୁବ ମଧ୍ୟ ଗଣେଶଙ୍କର ଅତି ପ୍ରିୟ। କଳସଙ୍କୁ ସମସ୍ତ ପ୍ରକାରର ଫୁଲ ଅର୍ପଣ କରିପାରିବେ ଏବଂ ସମସ୍ତ ରଙ୍ଗର ଫୁଲ ମଧ୍ୟ କଳସଙ୍କୁ ଅର୍ପଣ କରିପାରିବେ। ଗଣେଶ ଯେହେତୁ ଅଗ୍ରପୂଜ୍ୟ, ତାଙ୍କୁ ଯେକୌଣସି ଓଷା, ବ୍ରତ, ପୂଜାରେ ଆପଣମାନେ ଦେଖିଥିବେ ବ୍ରାହ୍ମଣମାନେ ମଧ୍ୟ କଳସଙ୍କୁ ପ୍ରଥମେ ସ୍ଥାପନ କରିଥାନ୍ତି, ତାପରେ ପୂଜା ଆରମ୍ଭ କରନ୍ତି। ମୁଁ ଫୁଲରେ ଭଲ ଭାବରେ ସଜେଇ ନେଇଛି। କଳସଙ୍କୁ ଭଲ ଭାବରେ ଫୁଲରେ ସଜେଇ ନେବେ। ତାପରେ ତାଙ୍କୁ ଘିଅ ଦୀପରେ ଆଳତି କରିନେବେ। ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ। ମୋର ଯଦି କୌଣସି ଭୁଲ ତ୍ରୁଟି ରହିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।